ବିବାହ ପାଇଁ ଉତ୍ସବ ମୁଖର ରାଜ୍ୟ, ଚଳଚଞ୍ଚଳ ସାରା ରାଜ୍ୟର ଶୈବପୀଠ, ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ, ପ୍ରକୃତି ପୁରୁଷ ମିଳନର ମହାର୍ଘ ମହୋତ୍ସବ, ମା ପାର୍ବତୀଙ୍କ ହଳଦୀମଖା ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ପବିତ୍ର ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଉତ୍ସବ ମୁଖର ସାରା ରାଜ୍ୟର ଶୈବପୀଠ, ସବୁଠି ଦେବଦେବ ମହାଦେବ ଓ ଜଗଜ୍ଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବର ଧୂମ, ରୁଦ୍ର ରୂପ ତ୍ୟାଗ କରି ଜଗତର କଲ୍ୟାଣ ପାଇଁ ଶାନ୍ତ ଓ ଶୀତଳ ହେବେ ମହାଦେବ। ପରମ୍ପରା ଅନୁସାରେ ସମ୍ବଲପୁର ଲୋକନାଥ ବାବା ଓ ଜାଗେଶ୍ୱର ବାବାଙ୍କ ସହିତ ଭୁବନେଶ୍ୱରରେ ପ୍ରଭୁ ଶ୍ରୀଲିଙ୍ଗରାଜ, ଭଦ୍ରକ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବ ବିବାହ ଉତ୍ସବ ଜାରି ରହିଛି। ମହାଦେବଙ୍କ ମାନବୀୟ ଲୀଳାରେ ଝୁମୁଛନ୍ତି ଶ୍ରଦ୍ଧାଳୁ, ବୈଦିକ ରୀତିରେ ଯୁଗଳବନ୍ଦୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଭକ୍ତ। ତ ରାତି ସାରା ତାର୍ ମାନେ କେତେ ବେଲେ ସକାଳ ହେଲେ ଆମେ ଯିମୁ ଖୁସିରେ, ସମସ୍ତେ ସଜ ବାଜ ଫୁଲ ଫୁଲି ଲଗେଇ କରି ସମସ୍ତେ ଖୁସିରେ ଆସିଛୁ। ଆଉ ବହୁତ ଖୁସି ବି ଲାଗୁଛେ କି ମାନେ ଭାଇର ବାହାଘର ହେଉଛି, ପୁଅର ବାହାଘର ହେଉଛି, ସମସ୍ତେ ହେଇ ଆନନ୍ଦରେ ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଲିଙ୍ଗରାଜ ମହାପ୍ରଭୁ ଆସିଲା ପରେ ତାଙ୍କୁ ଯେପରି ଆମର ବାଟବରଣ କରାଯାଏ, ବାଟବରଣ ହେବ ଓ ମହାପ୍ରଭୁ ଏଠାରେ ଆସିଲା ପ୍ରଥମ ପରୁ ଦ୍ୱିତୀୟ ପରୁ, ଦ୍ୱିତୀୟ ପରେ ଯେପରି ଚତୁର୍ଥ ବରଣ ହୋଇଯାଏ, ପ୍ରଥମ ବରଣ ଦ୍ୱିତୀୟ ବରଣ ତୃତୀୟ ବରଣ ଚତୁର୍ଥ ଆମର ବିବାହରେ ଯେମିତି ହୋଇଥାଏ ସେମିତି ସମସ୍ତ ରୀତିନୀତି ହାତଗଣ୍ଠି ସହିତ ସମସ୍ତ ରୀତିନୀତି ଏଠାରେ ରାତିରେ ସମ୍ପାଦିତ ହେବ। ଯେତେବେଳେ ମୁଁ ଝିଅ ଥିଲି ପ୍ରତ୍ୟେକ ବର୍ଷ ଦେଖୁଥିଲି, କିନ୍ତୁ ବିବାହ ହେଲା ପରେ ଶାଶୁଘରେ ଆଉ ଦେଖିପାରିଲୁ, କିନ୍ତୁ ଦୀର୍ଘ 10 ବର୍ଷ ପରେ ଆଜି ମୋତେ ସେ ସୌଭାଗ୍ୟ ମିଳିଛି କି ମୁଁ ଶିବ ପାର୍ବତୀଙ୍କ ବିବାହ ଦେଖିବି। ଏଥିପାଇଁ ଅହଭାଗ୍ୟ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ପାଖରେ। ପାରମ୍ପରିକ ରୀତିନୀତିରେ ସମ୍ବଲପୁରରେ ମା ପାର୍ବତୀଙ୍କ ମାନବୀୟ ପିତାଘର ପକ୍ଷରୁ ମହା ଆଡ଼ମ୍ବରରେ ତେଲ ହଳଦୀ ଖେଳ ହୋଇଛି। ଦେବ ବିବାହ ନୀତି ଅନୁସାରେ ମା ପାର୍ବତୀଙ୍କ ହଳଦୀମଖା ମୁହଁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସହରର କଚେରୀ ଛକରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଥିବା ଶିବ ପାର୍ବତୀଙ୍କ ବାଲୁକା କୃତି ଦର୍ଶକଙ୍କ ମନ ମୋହୁଛି। ଏପଟେ ଚଳଚଞ୍ଚଳ ହୋଇଛି ପ୍ରଭୁ ଶ୍ରୀଲିଙ୍ଗରାଜ ଓ କେଦାରଗୌରୀ ମନ୍ଦିର। ରାତି 10ଟାରେ ବରଯାତ୍ରୀଙ୍କୁ ନେଇ ବାହାରିବେ ବାବା ଲିଙ୍ଗରାଜ। ନୀତିଦିନିଆ ନୀତିକାନ୍ତି ସହ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଶେଷ ହୋଇଛି। ବିବାହ ଉତ୍ସବକୁ ଦେବାଦେବୀଙ୍କୁ ନିମନ୍ତ୍ରଣ ବି ସରିଛି। କେଦାରଗୌରୀ ମନ୍ଦିରରେ କନ୍ୟାପକ୍ଷ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହକୁ ନେଇ ଚଳଚଞ୍ଚଳ ହୋଇଛି ଆରଡ଼ି ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରଠାରୁ ମାଙ୍ଗଳିକ ନୀତି ସହ ଦେବ ବିବାହ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ମାତା ପାର୍ବତୀଙ୍କ ଭାଇ ସାଜିଥିବା ପବନପୁତ୍ର ବୀର ହନୁମାନ ସୁସଜ୍ଜିତ ବିମାନରେ ପଟୁଆର ସହିତ ବରଧରା ରୂପେ ଗମନ କରିଛନ୍ତି। ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନରେ ମୁଖରିତ ହୋଇଛି ଶୋଭାଯାତ୍ରା। ଉତ୍ସବରେ କଳାହାଣ୍ଡି ଜିଲ୍ଲାର କଟାପା, ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂରଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35ଟି ପାରମ୍ପରିକ ବାଦ୍ୟ ଦଳ ସହ ନୃତ୍ୟଶିଳ୍ପୀ ଯୋଗ ଦେଇଛନ୍ତି। ବାବାଙ୍କର ବଂଶନା ହଉଛେ, ଆମେ ଯେନ୍ତା ଘରେ ଘରେ ହଳଦି କରିକିରି ବଂଶନା କରୁଛୁ, ବାବା ଆଜି ବଂଶନ ହେଉଛନ୍। ବଂଶନ ହେଲା ପରେ ବାବା ଫେର୍ ପାଣି ତୁଲେଇ ଯିବେ, ତାପରେ ବେଶ ହେବେ, ବେଶ ହେଇପାଇଁ ବରାତି ଯିବେ। ତ ଏଇ ଦୁର୍ଲଭ ଦର୍ଶନ ପାଇପାରିଲା ପରେ ଆମେ ଭାବିଲୁ ଇଏ ବାବାଙ୍କ ମହିମା ନହେଇଥିଲେ ଆମେ ଆଜି ଆସିପାରିନଥାନ୍ତୁ। ବାବାଙ୍କ ମହିମା ଅପରମ୍ପାର, ଆମର ଯାହା ବି କିଛି କରୁ ଏ ବାବାଙ୍କ ମହିମା ନେଇ କରୁ। ରାତିରେ ଦେବଦମ୍ପତିଙ୍କ ବିବାହ ଉତ୍ସବ, ଦେବ ଦାନବ କିନ୍ନର ସାଜିବେ ବରଯାତ୍ରୀ। ଅର୍ଦ୍ଧରାତ୍ରରେ ବିବାହ ଉତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଆୟୋଜକ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଶହ ଶହ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ପରମ୍ପରାକୁ ଜନମାନସର ଶ୍ରଦ୍ଧା, ଭକ୍ତି ଓ ସମର୍ଥନ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ମନ୍ଦିର ପରମ୍ପରା ଅନୁସାରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସମ୍ବଲପୁରରୁ ଶୁଭଶ୍ରୀ, ମଳୟ, ଭୁବନେଶ୍ୱରରୁ ସ୍ୱପ୍ନା ଓ ଭଦ୍ରକରୁ ଭାଗୀରଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।